ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବେଳେବେଳେ ଆମକୁ ବହୁତ ନିନ୍ଦା ଅପବାଦ ଶୁଣିବାକୁ ମିଳେ। ଦୋଷ ନ କରି ବି ଦୋଷୀ ହେବାକୁ ପଡ଼େ ଆଉ ସେତେବେଳେ ଆମେ ଜବାବ ଦେବା ଆରମ୍ଭ କରିଯାଉ, ବହୁତ କିଛି କହିଯାଉ, କାରଣ ଆମକୁ କଷ୍ଟ ହୁଏ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ, ଆପଣ ଯଦି ଈଶ୍ୱର ବିଶ୍ୱାସୀ, ଯଦି ଈଶ୍ୱରକୁ ସାକ୍ଷୀ ରଖିଛନ୍ତି, ତ ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ। ଦେଖିବେ, ତାଙ୍କ ଜବାବ ଯେତେବେଳେ ଆସିବ ନା, ସେ ବହୁତ ମଜବୁତ ହେଇ ଆସିବ। ଯଦି ଆମେ କିଛି ଜବାବ ଦେଉଛେ, ଆମେ କିଛି ନିଷ୍ପତ୍ତି ନେଉଛେ, ତାହେଲେ ଈଶ୍ୱର ଭାବିବେ, ମୋ ଯାକେ ତ କଥା ଆସିଲାନି, ସିଏ ତ ସବୁ କିଛି ଠିକ୍ଠାକ୍ କରିଦେଲା, ସବୁ କିଛି ନିଷ୍ପତ୍ତି ସିଏ ନେଇଗଲା, ତ ମୁଁ କରିବା କ'ଣ ଦରକାର? କେବେ ତାଙ୍କ ଉପରେ ସମର୍ପଣ ଭାବ ଦେଇ ତାଙ୍କୁ ନିଷ୍ପତ୍ତି ଜଣେଇ ଦିଅନ୍ତୁ, ବାବା, ତମେ ଅଛ, ତମେ ଯାହା କରିବ। ଦେଖିବେ, ସିଏ ଏତେ ମଜବୁତ ନିଷ୍ପତ୍ତି ନେବେ, ଯେଉଁଟା ଆପଣ ଭାବିନଥିବେ, ଯେଉଁଟା ଆପଣ କରିପାରିବେନି। ଈଶ୍ୱର ବିଶ୍ୱାସୀ ହୁଅନ୍ତୁ।